ସେଠି ଲେଖାଯାଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? Praise the Lord. ଏଠି ଆମକୁ ବାସ୍ତବରେ କୁହେ, ସାହାଯ୍ୟ ମିନ୍ସ କିଛି ପରିସ୍ଥିତି ଆସୁଛି, କିଛି ଅଭାବତା ଆସୁଛି, କେତେ ତ ବେଳେବେଳେ ବିପଦ ସମ୍ମୁଖାସମ୍ମି ହେବା ସମୟରେ ସାହାଯ୍ୟ ଆବଶ୍ୟକ ହୁଏ। ହାଲେଲୁୟା। ତେବେ ଏଇ ସାହାଯ୍ୟ ଗୋଟେ ଏମିତି ସାହାଯ୍ୟ, ଯାହା ଦାଉଦ ନିଜେ କହୁଛନ୍ତି ଯେ ପର୍ବତକୁ ଅନାଇଲି, ଚାରିଆଡ଼େ ଅନାଇଲି, ସବୁଠି ଦେଖିଲି, କୌଣସି ଭାବରେ ମୋର ସାହାଯ୍ୟ ଆସିଲା ନାହିଁ। ମିନ୍ସ ପର୍ବତ କ'ଣ ଆପଣଙ୍କୁ ସାହାଯ୍ୟ କରିପାରେ କି? ପର୍ବତ ମିନ୍ସ ଯାହାକି ଯେଉଁମାନେ ଅଧିକାରୀ ବ୍ୟକ୍ତିମାନଙ୍କୁ ବୁଝାଏ, ଯେଉଁମାନେ ଲିଡର ମାନେ, ସେମାନଙ୍କ ଆଡ଼କୁ ମୁଁ ସାହାଯ୍ୟ ପାଇଁ ମାଗିଲି, କୌଣସି ସାହାଯ୍ୟ ମିଳିଲା ନାହିଁ। କିନ୍ତୁ ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିଲା। Praise the Lord. Hallelujah. ସେଥିପାଇଁ ମୁଁ ସେତେବେଳେ ଆପଣମାନେ କହୁଥିଲି, ସମସ୍ତେ ଆଉଥରେ କହିବା, ମୁଁ ଦୁଃଖିତ ଥିଲି, ତାହା ବି ପ୍ରଭୁ ଜାଣନ୍ତି। ମୁଁ ରୋଗୀ ଅଟେ, ତାହା ବି ପ୍ରଭୁ। ମୁଁ ମାନେ ମୁଁ ନିରାଶରେ ଅଛି, ତାହା ବି କୁହନ୍ତୁ, ତାହା ବି। ହାଲେଲୁୟା। ଏବଂ ମୁଁ ଏକଲା ଅଛି, ତାହା ବି ପ୍ରଭୁ। Praise the Lord. ସେଥିପାଇଁ ପ୍ରଭୁ ସବୁ ବିଷୟ ଜାଣନ୍ତି। ସେଥିପାଇଁ ଆମକୁ ଏଇପଟେ ସେପଟେ କୌଣସି ଦେଖିବାର ଆବଶ୍ୟକ ନାହିଁ। ଆମେ ଉର୍ଦ୍ଧ୍ୱକୁ ଦେଖୁ, କାରଣ ଉର୍ଦ୍ଧ୍ୱରୁ ହିଁ ସାହାଯ୍ୟ ଆସେ। Praise the Lord. Hallelujah. ସେଥିପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ, ତାହା ଏକ ମନୁଷ୍ୟ ସାହାଯ୍ୟ ପରି ନୁହେଁ। ତାହା ଏକ ଐଶ୍ୱରିକ ସାହାଯ୍ୟ, ତାହା ଈଶ୍ୱରଙ୍କ ଠାରୁ ଆସେ। Praise the Lord. ଏଇ ଈଶ୍ୱରଙ୍କ ଠାରୁ ସାହାଯ୍ୟ ଆସୁଥିବା ବିଷୟକୁ ଯଦି ଆମେ ଦେଖିବା, ତାହେଲେ ପୁରାତନ ନିୟମରେ ଯଦି ଆମେ ଦେଖୁ, ସେଇଠି ମଧ୍ୟ ଯେତେବେଳେ ଆମେ ମୋଶାଙ୍କୁ ଦେଖୁ, ମୋଶାଙ୍କ ବିଷୟରେ, ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ନେଉଛନ୍ତି, ଆଗରେ ସମୁଦ୍ର, ପଛରେ ମିଶରର ସୈନ୍ୟମାନେ, ପଶୁମାନେ, ଇଏ କୋଉପଟେ ଯିବେ ଜାଣିପାରୁନାହାନ୍ତି, ରାସ୍ତା ନାହିଁ। ସେତେବେଳେ ଲୋକମାନେ ହନ୍ତସନ୍ତ ହଉଛନ୍ତି। ମୋଶା କହୁଛନ୍ତି, ଆମମାନଙ୍କୁ ମିଶରରେ ମାରି ଦେଇଥିଲେ ଭଲ ହେଇଥାନ୍ତା, ସମାଧି ବି ହେଇଥାନ୍ତା, କିନ୍ତୁ ଆମମାନଙ୍କୁ ପ୍ରାନ୍ତକୁ ଆଣିକି ଆମକୁ ମରେଇବା ପାଇଁ ଆଣିଲ। ସେତେବେଳେ ମୋଶା ସେମାନଙ୍କୁ କହିଲେ, ମୋହର ସାହାଯ୍ୟ ପରମେଶ୍ୱରଙ୍କ ଠାରୁ ଆସେ। ହାଲେଲୁୟା। ଯେତେବେଳେ ପରମେଶ୍ୱରଙ୍କ ଆଡ଼କୁ ସେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ମୋଶାଙ୍କୁ କହିଲେ, ମୋଶା, ତୁମ ପାଖରେ କଣ ଅଛି? ମାନେ ଯଷ୍ଟି ଅଛି, ଯୋଉ ବାଡ଼ି ଅଛି, ଯୋଉଟା କି ତମେ ଧରି ଅଛ, ସେଇ ବାଡ଼ି ଉଠାଅ ଆଉ ସମୁଦ୍ରରେ ବାଡ଼। Praise the Lord. ଯେତେବେଳେ ତାକୁ ବାଡ଼ଉଛନ୍ତି, ସମୁଦ୍ର ଦୁଇ ଭାଗ ହେଲା। ଇସ୍ରାଏଲ ଲୋକମାନେ ପାଣି ଭିତରେ ଦେଇ ଚାଲିଲେ। Praise the Lord. ସେଇଠି ପାଣି ସମ୍ପୂର୍ଣ୍ଣ ପାଣି ସବୁ ମାନେ କାନ୍ଥ ପରି ହେଇକି ଛିଡ଼ା ହେଲା। Praise the Lord. ତେବେ ଏହା ଯଦି ପରମେଶ୍ୱର କରିପାରୁଛନ୍ତି, ମୋଶାଙ୍କୁ ଯଦି ସେଇ ପ୍ରକାର କରୁଛନ୍ତି, ତେବେ ଆଉ ଗୋଟେ ଉଦାହରଣ ଦେଖିବା, ଦାନିଏଲଙ୍କ ବିଷୟ। Praise the Lord. ଯେତେବେଳେ ଦାନିଏଲ ପ୍ରାର୍ଥନା କରୁଛନ୍ତି, ଦାନିଏଲଙ୍କ ପ୍ରାର୍ଥନା ଦିନକୁ ତିନି ଥର ଥିଲା। ଆଜି ଆମେ କେତେ ଜଣ କେତେ ଥର ପ୍ରାର୍ଥନା କରୁଛୁ? ସନ୍ଧ୍ୟା ଗୋଟେ, ସକାଳ। ସନ୍ଧ୍ୟା ହେଲେ ହେବ, ନହେଲେ ନାହିଁ। ସକାଳେ ହେଲେ ହେବ, ନହେଲେ ନାହିଁ। ଏମିତି ବି ହଉଛି ନା ନାଇଁ? ହଉନାହିଁ ନା? ଓକେ, ଠିକ ଅଛି। ଯଦି ଆମେ ଦାନିଏଲ ଦେଖୁ, ସେ ସକାଳେ ପ୍ରେୟାର କରୁଥିଲେ ଏବଂ ଦିନ ବେଳେ ସେ ଘଣ୍ଟେ ଆଡ଼କୁ, ସେ 12ଟା ଆଡ଼କୁ ସେ ପ୍ରେୟାର କରୁଥିଲେ। ତାପରେ ସନ୍ଧ୍ୟାକୁ ସେ ପ୍ରାର୍ଥନା କରୁଥିଲେ। ଏବଂ ଯେତେବେଳେ ଏଇ ପ୍ରାର୍ଥନା ବିଷୟ ଦେଖୁଛନ୍ତି, ତ ଲୋକମାନେ ବିରକ୍ତ ହେଲେ। ରାଜା କହିଲେ, ଏ ଦିନ ସାରା ଦିନକୁ ତିନି ଥର ସେ ପ୍ରେୟାର ଖାଲି କରୁଛି, ତାକୁ ଅଟକାଅ। ଲୋକମାନେ ଅଟକେଇଲେ, ତଥାପି ପାରିଲେ ନାହିଁ। ଲାଷ୍ଟରେ ତାକୁ ଆଉ ଗୋଟେ ଡିସିଜନ, ଯଦି ଆମର ଆଜ୍ଞା ସେ ମାନିବ ନାହିଁ, ତେବେ ତାକୁ ସିଂହ ଗର୍ତ୍ତରେ ପକାଯିବ, ରାଜାରେ କଲେ। ତ ତାପରେ କ'ଣ ହେଇଛି? ଯେତେବେଳେ ଆହୁରି ବି ସିଏ ନଅଟାରେ ଯେତେବେଳେ ପ୍ରେୟାର କରୁଛନ୍ତି, ଦାନିଏଲକୁ ଧରିଲେ, ସିଂହ ଗାତରେ ପକାଇଲେ। ଯେତେବେଳେ ଆମର ସବୁ କାମ ସମାପ୍ତ ହେଲା ବୋଲି ଯେତେବେଳେ ଭାବୁଛନ୍ତି, ସେଇ ସମୟରେ କ'ଣ ହେଇଛି ଜାଣିଛନ୍ତି? ଦାନିଏଲ ଉପରେ ଥିବା ସମୟରେ ଯେ ପ୍ରେୟାର କରୁଥିଲେ, ସେ ଗାତରେ ପକେଇଲା ପରେ ବି ସେ ଦିନକୁ ତିନି ଥର ପ୍ରେୟାର କରୁଛନ୍ତି। Praise the Lord. ଏବଂ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ତ ସେଇ ସମୟରେ ସ୍ୱର୍ଗୀୟ ଦୂତ ଆସି ସମସ୍ତ ସିଂହ ମାନଙ୍କର ମୁଖ ବନ୍ଦ କଲେ। Praise the Lord. ସମସ୍ତ ଦୂତ ମାନଙ୍କର, ଏ ସରି, ସିଂହ ମାନଙ୍କର ମୁଖକୁ ଯେତେବେଳେ ବନ୍ଦ କରୁଅଛନ୍ତି, ତ ଦାନିଏଲ ସେଫ୍ ଅଛନ୍ତି, ଉଦ୍ଧାର ପ୍ରାପ୍ତ ଅଟନ୍ତି। ଏବଂ ଦାନିଏଲ, ସିଂହ ମାନେ କଣ ଦାନିଏଲକୁ ଖାଇବେ? ଦାନିଏଲ ବର ସେମାନଙ୍କୁ ତକିଆ କରି ଶୋଇଛି। Praise the Lord. ଯେତେବେଳେ ରାଜା ରାଜା ଦିନ ସାରା, ମାନେ ରାତି ସାରା ସେ ନ ଶୋଇକି ଦାନିଏଲ ପାଇଁ ପ୍ରାର୍ଥନା କରୁଛି, ପ୍ରଭୁ, କିଏ ହେଲେ ପ୍ରଭୁ, ତମେ ତାହାକୁ ଉଦ୍ଧାର କର। ଯେତେବେଳେ ସକାଳ ଯେତେ ହେଲା, ଶୀଘ୍ର ଯାଇକି ଦାନିଏଲ, ଦାନିଏଲ ଯେତେବେଳେ କହୁଛନ୍ତି, ଓ ରାଜା, ଆପଣ ଚିରଞ୍ଜୀବୀ ହୁଅନ୍ତୁ। Praise the Lord. ଯେତେବେଳେ ଏ ବିଷୟ ଆବାଜ ଶୁଣୁଛନ୍ତି, ତାପରେ ଶୀଘ୍ର ବାହାରକୁ ଆସୁଛନ୍ତି, ଦେଖୁଛନ୍ତି, କୋଉଠି କାଟିଲା, କୋଉଠି ଚୁବେଇଛି ନା କଣ, ରକ୍ତ ବୋହୁଛି ନା। ଦେଖିଲା ବେଳକୁ କୌଣସି ରକ୍ତ ନାହିଁ, ଟୋପାଏ ନାହିଁ ଆଘାତ, ସମ୍ପୂର୍ଣ୍ଣ ସେ ପ୍ୟୁରିଫାଇ ଯେମିତି ସେ। ହାଲେଲୁୟା। ଯେତେବେଳେ ରାଜା ଦେଖିଲେ, ଲାଷ୍ଟ ସେ ନିଜେ ଡିକ୍ଲେୟାର କଲେ, ଦାନିଏଲ ପରମେଶ୍ୱର। Praise the Lord. ମହାନ। ଯେବେ ମୋଶାଙ୍କୁ ଏକଲା କରି ଛାଡ଼ିଲେ ନାହିଁ, ଅସୁବିଧା ସମୟରେ ପରମେଶ୍ୱର ଛିଡ଼ା ହେଲେ। ଦାନିଏଲଙ୍କୁ ଅସୁବିଧା ସମୟରେ ତାଙ୍କ ସହିତ ଛିଡ଼ା ହେଲେ। ମୁଁ ଏବଂ ଆପଣମାନଙ୍କ ଅସୁବିଧାରେ ପ୍ରଭୁ ଛାଡ଼ିବେ ନାହିଁ, ଆପଣଙ୍କ ସହିତ ଅଛନ୍ତି। ଆମେନ୍, ହାଲେଲୁୟା। ଦାନିଏଲ କହିଥାନ୍ତା, ହେ ରାଜା, କେତେ ସୈନ୍ୟମାନଙ୍କୁ ପଠାଅ, ଏମାନଙ୍କୁ ମାରିଦିଅ, ସେମିତି କହିଥାନ୍ତା, ସେଇଟା ହେଇନଥାନ୍ତା। ତାପରେ ରାଜା ଡିକ୍ଲେୟାର କଲେ, ଯେତେ ଜଣ ଦାନିଏଲ ବିରୁଦ୍ଧରେ କଥା କହୁଥିଲ, ସବୁ ତୁମକୁ ସିଂହ ଗର୍ତ୍ତରେ ପକାଯିବ। ତାପରେ ତହିଁର ଦିନ ଦାନିଏଲକୁ ବାହାର କରାହେଲା ଏବଂ ସମସ୍ତ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଥିବା ଲୋକମାନଙ୍କୁ ସମସ୍ତଙ୍କୁ ପକାହେଲା। ସେମାନଙ୍କୁ ଜାଣିଛନ୍ତି ସିଂହମାନେ କେମିତି ଖାଇଲେ? ଏମିତି ଖାଇଲେ ଯେ ତାଙ୍କ ମାଂସ ବି ତଳେ ପଡ଼ିଲା ନାହିଁ, ଉପରେ ଉପରେ ହିଁ ସରିଗଲା। Praise the Lord. Daniel का ପ୍ରଭୁ ସେ। Praise the Lord. ସେ ସିଂହ ମୁଖରୁ ଆମମାନଙ୍କୁ ବଞ୍ଚାନ୍ତି। ସେଥିପାଇଁ ସେହି ପରମେଶ୍ୱର ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ଅଛନ୍ତି। ଚାହେ ଆପଣ ଦୁଃଖ, ଆପଣ ଅସୁବିଧା, ଆପଣ ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତୁ, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ଏଠି ଦାଉଦ ସେ ଦାଉଦ ନିଜେ କହୁଛନ୍ତି, ମୋର ୟାର ସିଆର ଦେଖିଲି, କୌଣସି ସାହାଯ୍ୟ ଆସିଲା ନାହିଁ, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିଲା। ଆମେନ୍। ତେଣୁ ଏ 2026ରେ ପ୍ରଭୁ ମୋହର ସାହାଯ୍ୟ ପରମେଶ୍ୱରଙ୍କ ଠାରୁ ଆସୁ। ସମସ୍ତେ କହିବା, ଏ 2026ରେ ସଦାପ୍ରଭୁଙ୍କ ଠାରୁ ମୋର ସାହାଯ୍ୟ ଆସୁ। Praise the Lord. ସେଥିପାଇଁ ତଳକୁ ଲେଖାଯାଇଛି, ଦୁଇ ପଦ ଦେଖ, ତାଙ୍କର ସାହାଯ୍ୟ କୋଉଠାରୁ ଆସିଲା? ମୋହର ସାହାଯ୍ୟ, ସମସ୍ତେ କହୁ, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଯୋଉ ପରମେଶ୍ୱର କିଛି ନଥିବା ସ୍ଥାନରେ ଯଦି ପୃଥିବୀ ଏଡ଼େ ବିଷୟକୁ ଯଦି ସୃଷ୍ଟି କଲେ, ବୁଝିପାରୁଛନ୍ତି, ଗଛ ପତ୍ର, ଜୀବ ଜନ୍ତୁ, ମଣିଷକୁ, ସମସ୍ତ ଅଧିକାର, ସବୁ ବିଷୟକୁ ସୃଷ୍ଟି କଲେ, ତେବେ ସେହି ସଦାପ୍ରଭୁ ଯଦି ନଥିବା ସ୍ଥାନରେ ସବୁ ପୂର୍ଣ୍ଣ କରୁଛନ୍ତି, ତେବେ ଆଜି ବି ଏବଂ ଆପଣମାନଙ୍କ ଭିତରେ ବି ନଥିବା ସ୍ଥାନରେ ପ୍ରଭୁ ଆପଣଙ୍କ ପାଇଁ ଛିଡ଼ା ହୁଅନ୍ତି। ଆମେନ୍। ଚାହେ ଆପଣ ଏକଲା, ଚାହେ ଆପଣ ନିରାଶ, ଚାହେ ଆପଣ ହତାଶ, ଚାହେ ଆପଣ ଅନେକ ପରିସ୍ଥିତି ମଧ୍ୟରେ ଛିଡ଼ା ହୁଅନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କ ସହିତ, ଆମ ସହିତ ଅଛନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ଆଉ ଗୋଟେ ବିଷୟ ଯଦି ଆମେ ଦେଖୁ ହାନାଙ୍କ ବିଷୟରେ, ହାନା ବିଷୟ ଯେତେବେଳେ ଆମେ ଦେଖୁ, ଦ୍ୱିତୀୟ ସାମୁଏଲ, ପ୍ରଥମ ସାମୁଏଲ 2:2ରୁ 9 ଯାଏ ଯଦି ପଢ଼ୁ, ସେଇଠି ମଧ୍ୟ ଆମମାନଙ୍କୁ ବାସ୍ତବରେ କୁହେ ଯେ ତାକୁ ମଧ୍ୟ ପରମେଶ୍ୱର ବିଚଳିତ ହେବାକୁ ଦେଇନଥିଲେ। Praise the Lord. ସେଇଟା ଆମେ 3 ନମ୍ବର ଦେଖୁ, ଗୀତ ସଂହିତା 121ର 3, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ହାଲେଲୁୟା। ଆପଣ ଯଦି ସେହି ପରମେଶ୍ୱରଙ୍କ ବାକ୍ୟରେ ଯଦି ସ୍ଥିରତା ଅଛନ୍ତି, ସ୍ଥିରତା ଭାବରେ ଯଦି ଆପଣଙ୍କ ବାକ୍ୟ ଅନୁସାରେ ଚାଲୁଛନ୍ତି, ଆପଣଙ୍କୁ ପାଦକୁ କେବେ ବିଚଳିତ ହେବାକୁ ଦେବେ ନାହିଁ। ହାଲେଲୁୟା। ଆପଣଙ୍କ ପରିସ୍ଥିତିକୁ ଆପଣ ସାମ୍ନା କରିବା ପାଇଁ ଆଗକୁ ବଢ଼ାଇବେ। ସେଥିପାଇଁ ରୋଗ, ସମସ୍ୟା, ପରିସ୍ଥିତି, ନିରାଶ, ହତାଶ ଆସିଲେ ବି ପ୍ରଭୁ ଆପଣଙ୍କୁ ପାର କରାଇବେ, କାରଣ ତାହାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। Praise the Lord. Hallelujah. ସେଥିପାଇଁ ପ୍ରଥମ ସାମୁଏଲ 2ର ଯଦି ଆମେ ଦେଖୁ, ସେଠି ହାନାଙ୍କ ବିଷୟରେ ଲେଖାଯାଇଛି। ଆମେ ଲୁକ 2000 ପଢୁ, ସେଇଠି ମଧ୍ୟ ହାନାଙ୍କ ବିଷୟରେ ଲେଖାଯାଇଛି। ସେଇଠି କଣ ଅଛି? 80 ବର୍ଷ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସନ୍ତାନ ନିମନ୍ତେ ପ୍ରେୟାର କରୁଥିଲା। Praise the Lord. ଏବଂ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ଉତ୍ତର ଦେଲେ, କାରଣ ଇଏ 80 ବର୍ଷ ହେଲା ବେଳକୁ ସେ ତ ବୁଢ଼ୀ, ହଁ ନା ନାହିଁ? ବୁଢ଼ୀ ଏକା ନା। ଏବେ ଦେଖନ୍ତୁ, ମାନେ ସେ ପର୍ଯ୍ୟନ୍ତ କଣ ଇଏ ଧୈର୍ଯ୍ୟ ଧରିଥିଲା। ଆମେ 5 ମିନିଟ୍ ପାଇଁ ଅପେକ୍ଷା କରୁଛୁ, ଇଏ 80 ବର୍ଷକୁ ଅପେକ୍ଷା କରୁଛି। ଆମେ ଭାବୁଛୁ, ହଁ, ପ୍ରାର୍ଥନା କଲି ଆଜି, ମୁଁ ପ୍ରାର୍ଥନା କରି ମୋର ଶୁଣିଲେ ନାହିଁ। କିନ୍ତୁ ୟାଙ୍କର ଯଦି ଆମେ ଦୃଷ୍ଟାନ୍ତ ଦେଖୁ, କିନ୍ତୁ ୟାର 80 ବର୍ଷ ଦେଖୁଛୁ। କାହିଁକି ଜାଣିଛନ୍ତି? ମୋହର ପ୍ରଭୁ ଦେବେ। Praise the Lord. ମୋହର ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ସେତେ ଏଇ ବାକ୍ୟ ଯଦି ବିଶ୍ୱାସ୍ୟ, ତେବେ ଆମେ କାହିଁକି ନିରାଶ ହତାଶ ହେଉଛୁ? ଯେବେ ହାନାଙ୍କୁ ଯଦି ସାହାଯ୍ୟ କଲେ ପରମେଶ୍ୱର, ଆଜି ଆପଣଙ୍କୁ ମତେ ବି ସେ ସାହାଯ୍ୟ କରିବେ। ହାଲେଲୁୟା। ଏଇ ବିଷୟକୁ ଆମେ ଜାଣିବା ନିହାତି ଜରୁରୀ। Praise the Lord. ସେଥିପାଇଁ ହାନା ଉତ୍ତର ପାଇଲେ ଏବଂ ସେ ଏମିତି ବ୍ୟକ୍ତିକୁ ପାଇଲେ, ତାହା ଆଶ୍ଚର୍ଯ୍ୟ। Praise the Lord. ଜାଣିଛନ୍ତି, ତାଙ୍କ ହାନାଙ୍କ ବିଷୟରେ ଜାଣିଛନ୍ତି ପରା? ହାନା ହାନା ବ୍ୟକ୍ତିନୀ ଜଣେ ଥିଲା। ସେ ଏଇ ପ୍ରକାର ସେ ବିଧବା ଥିଲେ ଏବଂ ସେ 80 ବର୍ଷ ସେ ପ୍ରାର୍ଥନା କରିଥିଲେ। 80 ବର୍ଷ ପର୍ଯ୍ୟନ୍ତ ସେ ପ୍ରଭୁଟା ପ୍ରାର୍ଥନା, ମତେ ସନ୍ତାନ ଦିଅ। ଏବଂ ପ୍ରଭୁ ତାହାକୁ କଣ ଦେଲେ ଜାଣିଛନ୍ତି? ବହୁତ ବଡ ଭବିଷ୍ୟତ ବକ୍ତା ସାମୁଏଲଙ୍କୁ ଦେଲେ। Praise the Lord. Hallelujah. ଆମେ ଯଦି ହିଷ୍ଟ୍ରିରେ ଦେଖୁ, ମେଜର ପ୍ରଫେଟ ବୋଲି କୁହାଯାଇଛି, ମାଇନର ନୁହେଁ, ମେଜର। Praise the Lord. ସେଥିପାଇଁ ଯଦି ପରମେଶ୍ୱର ତାହାକୁ ମଧ୍ୟ ସେଇ ବଡ଼ ବିଷୟ କାର୍ଯ୍ୟ କଲେ, ଆଜି ବି ଆପଣଙ୍କ ପାଇଁ, ମୋ ପାଇଁ ବି ସେ କାର୍ଯ୍ୟ କରିବେ।